ସ୍ତ୍ରୀର ଆଖି ଆଗରେ ଛଟପଟ ହୋଇ ଚାଲିଗଲା ସ୍ୱାମୀର ଜୀବନ। ସତେ ଯେମିତି ଅସହାୟ ହୋଇ ପଡ଼ିଥିଲେ ସ୍ତ୍ରୀ। ପୂଜା କରିବା ପାଇଁ ସକାଳୁ ସକାଳୁ ଗାଧୋଇବାକୁ ବାହାରି ଆସିଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ପଦ୍ମନାଡ଼ ନେଇଗଲା ସ୍ୱାମୀର ଜୀବନ। ଘରକୁ ଫେରିଲେ ସ୍ତ୍ରୀ ଆଉ ଆରପାରିକୁ ଚାଲିଗଲେ ସ୍ୱାମୀ। ମଙ୍ଗଳବାର ଥିଲା, ସେଥିପାଇଁ ସକାଳୁ ପୂଜା କରିବେ ବୋଲି ଭୋର 6ଟାରୁ ଉଠି ଗାଧୋଇବାକୁ ବାହାରି ଯାଇଥିଲେ ସ୍ୱାମୀ ସ୍ତ୍ରୀ, କିନ୍ତୁ ଗାଧୋ ଗାଧୋ ସ୍ତ୍ରୀଙ୍କ ଆଖି ସାମ୍ନାରେ ଛଟପଟ ହୋଇ ଚାଲିଗଲେ ସ୍ୱାମୀ, ଯେଉଁଠି ଅସହାୟ ହୋଇ କେବଳ ଚିତ୍କାର କରୁଥିଲେ ସ୍ତ୍ରୀ। ବରଗଡ଼ ଟାଉନ୍ ଥାନା ଅନ୍ତର୍ଗତ ତୁରା ଗ୍ରାମରେ ଘଟିଛି ଏଭଳି ଏକ ଘଟଣା। ଏହି ଗାଁର ଦେବାନନ୍ଦ ସାହୁ ଓ ସ୍ତ୍ରୀ ମାନିତା ସାହୁ ଆଜି ସକାଳ 6ଟା ସମୟରେ ଗାଧୋଇବା ପାଇଁ ରୁଗୁଡ଼ି ବନ୍ଧ ନାମକ ଏକ ପୋଖରୀକୁ ଯାଇଥିଲେ। ଉଭୟ ଗାଧୋଇବା ସମୟରେ ସ୍ୱାମୀ ଗୋଡ଼ ପଦ୍ମନାଡ଼ରେ ଛନ୍ଦି ହୋଇ ପଙ୍କ ଭିତରେ ତବି ଯାଇଥିଲା। ଉଦ୍ଧାର କରିବାକୁ ଚିତ୍କାର କରିବାରୁ ସ୍ତ୍ରୀ ମାନିତା ବହୁ ଚେଷ୍ଟା କରି ମଧ୍ୟ ସ୍ୱାମୀଙ୍କୁ ଉଦ୍ଧାର କରିପାରିନଥିଲେ, ଫଳରେ ଘଟଣାସ୍ଥଳରେ ହିଁ ସ୍ତ୍ରୀଙ୍କ ଆଖି ଆଗରେ ସ୍ୱାମୀ ପାଣିରେ ବୁଡ଼ିଗଲେ। ଆଜି ସକାଳୁ ସକାଳୁ ମଙ୍ଗଳବାର ପୂଜା କରିବାର ଲାଗି ଗାଧୋଇ ଯାଇଥିଲେ। ସେ ବନ୍ଧରେ ମାନେ ବହୁତ ଜଗଲ ଆଉ ସେ ମାନେ ପଦ୍ମଫୁଲ ନାଡ଼ ଅଛି ବୋଲେ ସେନୁ ଗୁରେଇ ହେଇକିରି ପୁରା ଛଟପଟଉଥିଲେ। ଦୁଇ ଚାରି ଜଣ ଘିଚବାର ଲାଗି ବି ଚେଷ୍ଟା କରିଛନ୍, ଅନେକ ନା ପାରି ଆର୍ ଶେଷକେ ତାଙ୍କର ଦେହାନ୍ତ ହେଇଯାଇଛି। ତେବେ ଖବର ପାଇ ଗାଁ ଲୋକେ ଦେବାନନ୍ଦଙ୍କୁ ଉଦ୍ଧାର କରି ପ୍ରଥମେ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ଦେବାନନ୍ଦଙ୍କୁ ମୃତ ଘୋଷଣା କରିଥିଲେ। ବର୍ତ୍ତମାନ ଶବ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ବରଗଡ଼ରୁ ଦୀପକ ଶର୍ମାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।